କାଖଲ କାଖଲ। ସାଙ୍ଗମାନେ କ'ଣ ଆପଣମାନେ ଜୀବନରେ ଏଇ ଦୁଇଟି ଭୁଲ କରୁଛନ୍ତି କି? ତାହେଲେ ଏ କାହାଣୀ କେବଳ ଆପଣଙ୍କ ପାଇଁ। ଥରେ କୈଳାସ ପର୍ବତରେ ଗୋଟେ ମିଟିଂ ହେବାର ଥିଲା। ସେଥିରେ ଭଗବାନ ବିଷ୍ଣୁ ଆଉ ସ୍ୱୟଂ ଯମରାଜ ଯୋଗ ଦେବାର ଥିଲା। ଯମରାଜ ଯେତେବେଳେ କୈଳାସ ଅଭିମୁଖେ ଯାତ୍ରା କରୁଥାନ୍ତି ସେତେବେଳେ ତାଙ୍କୁ ଯିବା ବାଟରେ ଗୋଟେ ଶୁଆଟିଏ ଭେଟନ୍ତି। ସେ ଶୁଆକୁ ଦେଖି ମୁଡ଼ିକି ହସନ୍ତି। ଶୁଆର ମୁଣ୍ଡ ଟେନସନ୍। ଆଉ କିଏ ହସିଥିଲେ ହେଲେ ଚଳିଥାନ୍ତା, ଯମରାଜ ସ୍ୱୟଂ ମୃତ୍ୟୁ ଦେବତା ହସିଲେ ମାନେ ମରିବା ଥୟ। ଯେତେବେଳେ ମଣିଷ ଏମିତି ଟେନସନରେ ପଶେ ଉପର ଚ୍ୟାନେଲରେ ହାତ ଲଗାଏ, ସେମିତି ଶୁଆ ଉପର ଚ୍ୟାନେଲରେ ହାତ ମାରିଲା। ତାର ଭଲ ସାଙ୍ଗ ଗରୁଡ଼ ମହାରାଜ ଥିଲେ। ସେ ଗରୁଡ଼ଙ୍କୁ ସ୍ମରଣ କଲା। ଗରୁଡ଼ଙ୍କୁ ସବୁ କଥା ଜଣାଇଲା କି ଯମରାଜ ଦେଖି ମୋତେ ହସିଲେଣି, ମରିବା ଥୟ, ଆପଣ ଟିକେ ଭଗବାନ ବିଷ୍ଣୁଙ୍କୁ କହି ମୋ ଆୟୁ ଅବଧି ବଢ଼େଇ ଦିଅନ୍ତେନି। ଗରୁଡ଼ ମହାରାଜ ଶୁଆର ସମ୍ପୂର୍ଣ୍ଣ କଥା ଶୁଣିଲେ। ତାଙ୍କୁ କହିଲେ, ତୁ ମୋ ପିଠିରେ ବସ, ମୁଁ ତୋତେ ନେଇ ବହୁତ ଦୂରରେ ଛାଡ଼ି ଆସିବି ଯେଉଁଠି ଯମରାଜ ପହଞ୍ଚି ପାରିବେ ନାହିଁ। ତାପରେ 7 ସମୁଦ୍ର 7 ପର୍ବତ ଲଙ୍ଘି ଗୋଟେ ଗୁମ୍ଫାରେ ଛାଡ଼ି ଆସିଲେ। କିନ୍ତୁ ଯିବା ବାଟରେ ଶୁଆ ବହୁତ ନେଉରା ହୁଏ, କହେ ଭଗବାନ ବିଷ୍ଣୁଙ୍କୁ କହି ମୋ ଜୀବନ ଅବଧି ବଢ଼େଇ ଦିଅନ୍ତୁ। କିନ୍ତୁ ଗରୁଡ଼ କୁହନ୍ତି, ଏ ଛୋଟ କଥା ପାଇଁ ଭଗବାନ ବିଷ୍ଣୁଙ୍କୁ କାହିଁ ବା କହିବା, ମୁଁ ନିଜେ ଯାଇ ଯମରାଜଙ୍କ ସହିତ କଥା ହେଇ ଆସିବି। ଏହାପରେ ଗରୁଡ଼ ମହାରାଜ ଯାଇ ପହଞ୍ଚନ୍ତି ଯମପୁରୀରେ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବାହନକୁ ଦେଖି ସମସ୍ତେ ଠିଆ ହୋଇଯାଆନ୍ତି। ଆଉ ସ୍ୱୟଂ ଯମରାଜ ପଚାରନ୍ତି, ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ସେତେବେଳେ ଗରୁଡ଼ ମହାରାଜ କୁହନ୍ତି, ଆପଣ ଯେତେବେଳେ କୈଳାସ ଅଭିମୁଖେ ଯାତ୍ରା କରୁଥିଲେ ଯିବା ବାଟରେ ଗୋଟେ ଶୁଆକୁ ଦେଖି ହସିଥିଲେ, ଏହାର କାରଣ କ'ଣ? ସେତେବେଳେ ଯମରାଜ ଆହୁରି ଜୋରେ ଜୋରେ ହସିବାକୁ ଲାଗିଲେ ଆଉ କହିଲେ, ମୁଁ ସେତେବେଳେ ଠିକ୍ ଏହା ଭାବୁଥିଲି କି ଶୁଆଟି ବର୍ତ୍ତମାନ ଏଠି ଉପସ୍ଥିତ ଅଛି, କିନ୍ତୁ କିଛି ସମୟ ପରେ ତାର 7 ସମୁଦ୍ର ଡେଇଁ 7 ପର୍ବତ ଲଙ୍ଘି ଗୋଟେ ଗୁମ୍ଫାରେ ବିଲେଇର ଶିକାର ହେବାର ଅଛି। ସେ ଶୁଆଟି ମରିବ କିପରି? କିନ୍ତୁ ଏବେ ମୁଁ ଏହାର ଉତ୍ତର ପାଇଗଲି। ଠିକ୍ ସେହି ସମୟରେ ସେ ଶୁଆଟିର ଆତ୍ମାକୁ ନେଇ ଯମଦୂତମାନେ ଆସି ପହଞ୍ଚନ୍ତି। ଗରୁଡ଼ ମହାରାଜ ବହୁତ ମନ ଦୁଃଖ କରନ୍ତି ଆଉ କୁହନ୍ତି, ମୁଁ ହିଁ ସେଇ ଯେ ତାକୁ ସେ 7 ସମୁଦ୍ର ଡେଇଁ 7 ପର୍ବତ ଲଙ୍ଘି ସେ ଗୁମ୍ଫାରେ ଛାଡ଼ି ଆସିଥିଲି। ତେବେ ଏ କାହାଣୀରୁ କ'ଣ ଶିଖିଲ? ସେ ଦୁଇଟି ଭୁଲ ଆପଣ କ'ଣ କରନ୍ତି? ପ୍ରଥମ ଭୁଲ, ଆପଣ ଭାବୁଛନ୍ତି କି ଆପଣଙ୍କ ମୃତ୍ୟୁ ବହୁତ ବିଳମ୍ବ ଅଛି। ଦ୍ୱିତୀୟ ଭୁଲ, ଆପଣ ଭାବୁଛନ୍ତି କି ଆପଣଙ୍କ କର୍ମକୁ କେହି ଦେଖୁନାହାନ୍ତି ଆଉ ଆପଣଙ୍କ କର୍ମଫଳ ଆଉ ଭାଗ୍ୟଫଳକୁ ବଦଳା ଯାଇପାରେ। ଜୟ ଜଗନ୍ନାଥ।